ଯିଏ ନ ପିଇଛି ମଦ, ତାହାର ବଂଶ ଯାକ ଗଧ। ମଦ ପାଇଁ ଅନେକ ପରିବାର ନଷ୍ଟ ହେଇଯାଇଛି। ପିଲାମାନେ ବାପ ଛେଉଣ୍ଡ ହେଇଯାଇଛନ୍ତି, ସ୍ତ୍ରୀମାନେ ବିଧବା ହେଇଯାଇଛନ୍ତି। ଘର ପରିବାର ଭଲ ଖାଇବା ପିଇବା ନାହିଁ, ଭଲ ଘରଟିଏ ନାହିଁ, ଚାଲି ଚଳଣି କରିବା ପାଇଁ କିଛି ସୁବିଧା ସୁଯୋଗ ନାହିଁ। କିନ୍ତୁ ବାପା ମାନେ ମଦରେ, ନିଶାରେ ଏକଦମ 24 ଘଣ୍ଟା ବୁଡି ରୁହନ୍ତି। ମୋର ସେଇ ଭାଇମାନଙ୍କୁ ଗୋଟେ କଥା, ଯେଉଁମାନେ ମଦ ନିଶାରେ ପଡି ଯାଇଛନ୍ତି, ଭାଇମାନେ, ଗୋଟେ କଥା କହୁଛି। ତମମାନେ ନିଶା କରୁଛ କଣ ପାଇଁ? ଏଥିପାଇଁ କରୁଛ, ତମ ମନ ଭିତରେ ଦୁଃଖ ରହିଛି ଆଉ ସେଇ ଦୁଃଖକୁ ଭୁଲିବା ପାଇଁ ତମମାନେ ନିଶା କରୁଛ। ଆଉ ନିଶା କରିବା ଫଳରେ ତମମାନଙ୍କୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଏତିକି ସମୟ ଯେତେ ପର୍ଯ୍ୟନ୍ତ ପାୱାର ରହୁଛି, ମଦର ନିଶାର ତାକତ ରହୁଛି, ସେ ପର୍ଯ୍ୟନ୍ତ ତମେ ଦୁଃଖ ଭୁଲି ଯାଉଛ, ମୌଜ ମସ୍ତି ଭିତରେ ରହୁଛ। ଆଉ ନିଶା କମିଗଲା ବେଳକୁ ପୁଣି ଯେ ଦୁଃଖକୁ ସେଇ ଦୁଃଖ। ଭାଇ, ଏଇଠି ଚୋଟ ମାର ଗୋଟିଏ, ଏଇଠି କ୍ଷତ ହେଇଯିବ ଆଉ ମଦ ପିଇ ଦିଅ, କଣ ହବ? 5-10 ମିନିଟ, ଅଧଘଣ୍ଟା, ଘଣ୍ଟେ ପାଇଁ ଭୁଲିଯିବ। ଯେତେବେଳେ ନିଶା କମିବ, ସେତେବେଳେ ତମର ପୁଣି ସେଇଠି ଜଳା ପୋଡା ଦୁଃଖ କଷ୍ଟ ହବ। ଠିକ ସେମିତି ନା, ତମମାନେ ଯେଉଁ ଦୁଃଖକୁ ଭୁଲିବା ପାଇଁ ନିଶା କରୁଛ, ସେ ଦୁଃଖ କେବେ ଯିବନି, କିନ୍ତୁ ତମର ନିଶାଟା ବଢି ଚାଲିବ ଦିନକୁ ଦିନ। ମୁଁ କହୁଛି, ଏମିତି ନିଶା କର ଯେ ନିଶା ଫଳରେ ସଂସାର ସବୁ ଦୁଃଖ ଚାଲିଯିବ। ଆଉ ସେ ନିଶା ହେଲା ଧ୍ୟାନର ନିଶା ଆଉ ଭଜନ କୀର୍ତ୍ତନର ନିଶା। ପ୍ରଭୁଙ୍କର ନାମ ନିଅ, ପରମାତ୍ମାଙ୍କର ନାମ ନିଅ, ନାଚ ଗାଇ ଉଠ। ତାଠୁ ବଡ ନିଶା, ତାଠୁ ଚିନ୍ତା ମୁକ୍ତିର ନିଶା ଆଉ କିଛି ନାହିଁ।